ଆଜି ସରୁଛି ପ୍ରଚାର ଏବଂ ଆଜି ଅଞ୍ଚଳ ଛାଡ଼ିବେ ନେତାମାନେ, କିନ୍ତୁ ଆଜି ନିଜ ହେଡ଼କ୍ୱାର୍ଟରରୁ ଆବଶ୍ୟକୀୟ ସରଞ୍ଜାମ ଧରି ମଧ୍ୟ ବୁଥ ସ୍ତରରେ ପହଞ୍ଚି ସାରିଛନ୍ତି ପ୍ରିଜାଇଡିଂ ଅଫିସର ଅର୍ଥାତ୍ ପୁଲିଂ ପାର୍ଟି ମାନେ। ଆଲୋଚନା କରିବା, ଆମେ ଗୋଟିଏ କଲେଜ ଲକ୍ଷ୍ମଣା କଲେଜରେ ରହିଛୁ, ଯେଉଁଠିକି ପାଖାପାଖି 10ରୁ ଉର୍ଦ୍ଧ ମଧ୍ୟ ପୁଲିଂ ପାର୍ଟି ପହଞ୍ଚନ୍ତି, କିନ୍ତୁ ଗୋଟିଏ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଯଦ୍ୱା ହେଡ଼କ୍ୱାର୍ଟର ଛାଡ଼ିଲେ ଯେଉଁ ପ୍ରତ୍ୟେକଟି ବୁଥ ଯେଉଁମାନଙ୍କୁ ଦାୟିତ୍ୱ ଯେଉଁ ବୁଥ ଦିଆଯାଇଛି ସେ ଜାଗାକୁ ପହଞ୍ଚିବା କଥା, କିନ୍ତୁ ବ୍ୟବସ୍ଥା ହୋଇପାରିଲା ନାହିଁ। ଶେଷରେ ବାଧ୍ୟ ହେଲେ ଗୋଟିଏ କଲେଜରେ ପାଖାପାଖି ଗୋଟିଏ ରୁମ୍ରେ 15 ଜଣ ପୁଲିଂ ପାର୍ଟି ରହିବାର ବ୍ୟବସ୍ଥା କରିଛି ପ୍ରଶାସନ। ଇଏ କେଉଁଠି ନା କେଉଁଠି ପ୍ରଥମ ଦିନରୁ ଅବହେଳାର ଚିତ୍ର ସାମ୍ନାକୁ ଆସୁଛି। ଆଲୋଚନା କରିବା, ଆମ ସହିତ ଗୋଟିଏ ପୁଲିଂ ପାର୍ଟି ବା ଗୋଟିଏ ବୁଥର ପ୍ରିଜାଇଡିଂ ଅଫିସର ସାର୍ ରହିଛନ୍ତି। ସାର୍, ବାସ୍ତବରେ ଆପଣ କଣ କଣ ସବୁ ସାମଗ୍ରୀ ଧରିଲେ, କଣ କଣ କେତେବେଳକୁ ଆସି ପହଞ୍ଚିଲେ, କେତେବେଳେ ବାହାରିଛନ୍ତି? 9ଟାରେ ସେଠାରୁ ପହଞ୍ଚିଲୁ ପଦମପୁରକୁ। ସେଠାରୁ ଆମର ବିୟୁ ସିୟୁ ଭିଭିପାଟ ତାପରେ ଆମର ବାକି ସରଞ୍ଜାମ ସବୁ ଧରିକି ଏଠୁ ଏବେ ପହଞ୍ଚିଛୁ। କଣ କଣ ଆଉ କଣ ସରଞ୍ଜାମ ସବୁ ରହିଗଲା, ଆଉ କଣ ଆଣିବାର ଅଛି କି ଆଉ କଣ ବ୍ୟବସ୍ଥା କେମିତି କଣ କରାଗଲା ସବୁ? ଏବେ ତ ସବୁ ସାମାନ ଠିକ ଆସିଛି। ଆପଣଙ୍କ ପାର୍ଟିରେ କେତେଜଣ ଟିମ୍ ଅଛନ୍ତି? ଟିମ୍ ମେମ୍ବର କେତେ ଜଣ? ପୁଲିଂ ଅଫିସର ଆମର 4 ଆଉ 2 ପୁଲିସ ପର୍ସନାଲ। ଆପଣଙ୍କର ବୁଥ କେତେ ନମ୍ବର ବୁଥ ଆଉ କେଉଁ କେଉଁ ଗାଁରେ ବୁଥ ଅଛି? 147 ବୁଥ ନମ୍ବର। ଆଉ ବାସ୍ତବରେ ଆପଣଙ୍କର କେତେ ନମ୍ବର ବୁଥ ଏବଂ ଆପଣ? ମୋର ହଉଛି 151 ନମ୍ବର ବୁଥ, ଚର୍ଦ୍ଦାପାଲି ସେବାଶ୍ରମ। ସାର୍, ଏଇ କଲେଜକୁ ଆସି ପହଞ୍ଚିଲେ ଆପଣଙ୍କ ବୁଥରେ କାହିଁକି ନଗଲେ? ନାଇଁ, ଏଠି ଆମ ସେକ୍ଟର ଅଫିସର ଏଠି ରହିବା ପାଇଁ କହିଛନ୍ତି। ବୁଥ କେନ୍ଦ୍ରକୁ କେବେ ଯିବେ? ସେ ଯେତେବେଳେ କହିବେ, ଆଜି ସନ୍ଧ୍ୟାରେ କହିଲେ ଯିବୁ ନା କାଲିକି ଯିବୁ? ଅନ୍ୟମାନେ ଅଛନ୍ତି ସାର୍, ଆପଣ ପ୍ରିଜାଇଡିଂ ଅଫିସର ନା ପୁଲିଂ ପାର୍ଟି? ଥାର୍ଡ ପୁଲିଂ ପାର୍ଟି। କଣ ବ୍ୟବସ୍ଥା ସାର୍, କେମିତି କଣ କରାଗଲା, ଆପଣ କେଉଁ ବୁଥରେ ଆପଣ ଏଠି କଣ କେମିତି? ମୁଁ ତ ମୋତେ 147 ନମ୍ବର ବୁଥ ଆଲଟ କରାଯାଇଛି, ଆଉ ଏଥିରେ ବର୍ତ୍ତମାନ ଜଷ୍ଟ ପହଞ୍ଚିଛୁ। ପ୍ରିଜାଇଡିଂ ଅଫିସର ଆମର କହି ସାରିଲେନି ପୂର୍ବରୁ, ଆମେ ଜଷ୍ଟ ପହଞ୍ଚିଛୁ, 9ଟାରୁ ବାହାରିଥିଲୁ। ଗୋଟିଏ କଲେଜ ଭିତରେ ଯେ ହେଡ଼କ୍ୱାର୍ଟର ଛାଡ଼ିଲା ପରେ ଯେମିତିକି ଗୋଟିଏ ନିର୍ଦ୍ଧାରିତ ଭାବରେ ମଧ୍ୟ ଗୋଟିଏ ସାରଣୀ ଥାଏ, ବାସ୍ତବରେ ଯିଏ ପୁଲିଂ ପାର୍ଟିମାନେ ତାଙ୍କର ସବୁ ସାମଗ୍ରୀ ଧରିକି ମଧ୍ୟ ଆଲର୍ଟ ହୋଇଥିବା ବୁଥରେ ପହଞ୍ଚିବା କଥା, କିନ୍ତୁ ଆପଣ ଦେଖୁଛନ୍ତି ଗୋଟିଏ କଲେଜ ପରିସର ଭିତରେ ପାଖାପାଖି 15ରୁ ଉର୍ଦ୍ଧ ପୁଲିଂ ପାର୍ଟି ପହଞ୍ଚନ୍ତି। ପ୍ରିଜାଇଡିଂ ଅଫିସର, ଫାର୍ଷ୍ଟ ପୁଲିଂ ପାର୍ଟି, ସେକେଣ୍ଡ ପୁଲିଂ ପାର୍ଟି, ଥାର୍ଡ ପୁଲିଂ ପାର୍ଟି, ପୋଲିସ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି, କିନ୍ତୁ ବାସ୍ତବରେ ଗୋଟିଏ କେଉଁଠି ନା କେଉଁଠି ଅଭିଯୋଗ ଆସୁଛି, କେଉଁ ଟିମ୍କୁ ପୋଲିସ ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ତ ଆଉ କେଉଁଠି ଅଭିଯୋଗ ଆସୁଛି, ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ନ ପହଞ୍ଚି ଅନ୍ୟତ୍ର ମଧ୍ୟ ପକେଇକି ବା ଅନ୍ୟ ଏକ ଜାଗାରେ ରଖିଛନ୍ତି ଯେଉଁଠିକି ଅବ୍ୟବସ୍ଥା ଦୃଶ୍ୟ ସାମ୍ନା କରୁଛି। ସାର୍, ଆପଣଙ୍କର କୋଉ ଟିମ୍ କଲେଜ କେତେ ଟିମ୍ ସାର୍ ଏ ପାଖାପାଖି କଲେଜ ଟିମ୍କୁ ଏଠି ଦିଆଯାଇଛି? ଏଠି ସାର୍ କିଛି ବୁଥ କେନ୍ଦ୍ର ଅଛି ନା ଏଠି ଖାଲି କେବଳ ରହିବା ପାଇଁ, ରହଣି ପାଇଁ? ଖାଲି ରହଣି ପାଇଁ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା, ବାସ୍ତବ ଶୁଣୁଥିଲେ ଆପଣ ଯେଉଁଭଳି ଭାବରେ ଗୋଟିଏ ଅବ୍ୟବସ୍ଥାର ପ୍ରଥମ ଦିନ ଅବ୍ୟବସ୍ଥା ଦୃଶ୍ୟ ସାମ୍ନାକୁ ଆସୁଛି, କେଉଁଠି ପ୍ରିଜାଇଡିଂ ଅଫିସର କହୁଛନ୍ତି ଆମକୁ ପୋଲିସ ପର୍ସନାଲ ଦିଆଯାଇନି, ଆଉ ଅନ୍ୟ କେଉଁଠି ଅଭିଯୋଗ ଆସୁଛି ମଧ୍ୟ ରହିବାର କେଉଁଠି ନା କେଉଁଠି ଅବ୍ୟବସ୍ଥା ହେଇଛି, ତ ବାସ୍ତବରେ ଯଦି ପ୍ରଥମ ଦିନ ଏବଂ ଅବହେଳା ଦୃଶ୍ୟ ସାମ୍ନାକୁ ଆସୁଛି, ଉପନିର୍ବାଚନ ଶାନ୍ତି ଶୃଙ୍ଖଳା ଶେଷ ହେଉଛି ନା ନାହିଁ, ତାକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ପଦମପୁରରୁ ଭିଡ଼ିଓ ଆସିଛି ଦେବୀ ପ୍ରସାଦଙ୍କ ସହ କାଳୁଚରଣ ସାହୁ, ଅର୍ଗସ ନ୍ୟୁଜ୍।